ଘୁଞ୍ଚିଲା ସ୍କୁଲ କଲେଜ ଖୋଲିବା ତାରିଖ। ତେବେ କେଉଁ ଦିନ ଖୋଲିବ ସ୍କୁଲ ଓ କଲେଜ, ସେ ନେଇ ପିଲାମାନଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି ଯେ କେଉଁ ଦିନ ଆମର ସ୍କୁଲ ଓ କଲେଜ ଖୋଲିବ। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ବା ଶିକ୍ଷା ବର୍ଷର କ୍ୟାଲେଣ୍ଡର ଅନୁସାରେ ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ କ'ଣ କରାଯାଇଥିଲା? ଛୁଟି ରଖାଯାଇଥିଲା। କିନ୍ତୁ ସବୁଠୁ ବଡ଼ ଖବର ଥିଲା, ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ କ'ଣ କରିଥିଲେ? ପ୍ରଥମେ ଏପ୍ରିଲ 23 ତାରିଖ ଦିନ ସମସ୍ତ ସ୍କୁଲ ସରକାର କ'ଣ କରିଥିଲେ? ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରିଦେଇଥିଲେ ଏବଂ ତାର 2 ଦିନ ପରେ, ଅର୍ଥାତ୍ ଏପ୍ରିଲ 25 ତାରିଖରୁ ରାଜ୍ୟର ସମସ୍ତ କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଓ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା। କିନ୍ତୁ ଦେଖିବାକୁ ଗଲେ ଛୁଟି ଯେଉଁଦିନ ହେବା କଥା, ତାର ପୂର୍ବରୁ 10-12 ଦିନ ପୂର୍ବରୁ ପିଲାମାନଙ୍କୁ ଛୁଟି ଦିଆଯାଇଥିଲା। ଏବଂ ଏପରି ସ୍ଥିତିରେ ଯେହେତୁ ପାଠପଢ଼ା ବ୍ୟାଘାତ ହେଇଛି, 10-12 ଦିନର ପାଠପଢ଼ା ବ୍ୟାଘାତ ହେଇଛି ଏବଂ ପିଲାମାନଙ୍କର ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି, ତେଣୁ ଯଦି ସ୍କୁଲ ଜଲ୍ଦି ଖୋଲା ନଯାଏ, ତାହେଲେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେବ ବୋଲି ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଏବଂ ସମର ଭ୍ୟାକେସନରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଆମର ଗଣଶିକ୍ଷା ବିଭାଗ କ'ଣ ହେଇଥିଲା? ବିଫଳ ହେଇପାରିଥିଲା। କାରଣ ବିଭିନ୍ନ ପ୍ରକାର ସବୁ ସମସ୍ୟାର ସମ୍ମୁଖୀନ ହେଇଥିଲେ, ଯେଉଁଥିରେ କି ଆମର ଇଣ୍ଟରନେଟ୍ ଫେସିଲିଟି ସବୁ ପିଲା ପାଖରେ ନାହିଁ, ମୋବାଇଲ ଫେସିଲିଟି ନାହିଁ। ତେଣୁ ଏହାକୁ ଆଖି ଆଗରେ ରଖି ଅନଲାଇନ୍ କ୍ଲାସ୍ ମଧ୍ୟ ହେଇପାରିଲାନି। ତେଣୁ ଯଦି ଦେଖିବା, ଶିକ୍ଷାବର୍ଷ ଆରମ୍ଭ ହେଇକି 2 ମାସ ହେଇଗଲାଣି ଶିକ୍ଷାବର୍ଷ, କିନ୍ତୁ ପିଲାକୁ ପାଠ କିଛି ପଢ଼ାଯାଇନି। କାରଣ ଏପ୍ରିଲ ମାସରେ ଯେତେ ଦିନ ଥିଲା, ସେତିକି ଦିନ ଜଏନିଂ ଭିତରେ ପଳେଇଛି। ତେଣୁ ଏ ଭିତରେ ସବୁଠୁ ବଡ଼ ଖବର ହେଉଛି, ଜୁନ୍ 19 ତାରିଖରେ ସ୍କୁଲ ଖୋଲିବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ଏବେ କ'ଣ କରାଯାଇଛି? ଜୁନ୍ 16 ତାରିଖକୁ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଆଯାଇଛି ବୋଲି ମୁଁ କହିବିନି, କିନ୍ତୁ ଚର୍ଚ୍ଚା ଚାଲିଛି ଯେ ଜୁନ୍ 16 ତାରିଖ ଦିନ ସ୍କୁଲ ଖୋଲିବା ପାଇଁ। କାରଣ ଯେତେ ଜଲ୍ଦି ସ୍କୁଲ ଖୋଲିଲେ ପିଲାମାନଙ୍କର ପାଠପଢ଼ା ସେତେ ଜଲ୍ଦି ହେବ ଏବଂ ପରୀକ୍ଷା ଗୁଡ଼ିକ ଏବେ ଯେହେତୁ ମ୍ୟାଟ୍ରିକ୍, ନାଇନ୍ଥ ପିଲା, ପ୍ଲସ୍ ଟୁ ପିଲାମାନଙ୍କର FA 1, FA 2 exam ହୁଏ, ତେଣୁ ସେମାନଙ୍କର ଯେତେ ଜଲ୍ଦି ସିଲାବସ୍ ସରିଲେ ସେତେ ଜଲ୍ଦି ସେମାନଙ୍କର ଏକ୍ଜାମ୍ ହେବ। ସେଥିପାଇଁ ଜୁନ୍ 16 ତାରିଖରେ ସ୍କୁଲ ଖୋଲିବା ପାଇଁ ଏବେ ଚର୍ଚ୍ଚା ଚାଲିଛି। ତେଣୁ ପିଲାମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ କରନ୍ତୁ ଯେ ସେମାନଙ୍କର ଜୁନ୍ 16ରେ କଲେଜ ଖୋଲିବା କଥା ବା ସ୍କୁଲ ଖୋଲିବା କଥା ନା ଜୁନ୍ 19ରେ ଖୋଲିଲେ ଭଲ ହେବ। ନିହାତି ମୁଁ ଭାବୁଛି ତୁମମାନେ ନିହାତି କମେଣ୍ଟ କରିବ ଏବଂ ଭିଡ଼ିଓଟିକୁ ଯଦି ଲାଇକ୍ କରିନ, ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। କାରଣ ଯେତେବେଳେ ଯଦି ଅଫିସିଆଲ ନୋଟିଫିକେସନ୍ ଆସିଯିବ ସ୍କୁଲ କେଉଁ ଦିନ ଖୋଲିବ, ତାକୁ ନେଇ ମୁଁ ପ୍ରଥମେ ତୁମମାନଙ୍କୁ ଭିଡ଼ିଓ ବନେଇଦେବି।